ଆପଣମାନେ ତ ଅନେକ ପ୍ରକାର ଚିପ୍ସ ଖାଇଥିବେ। ଚିପ୍ସର ବହୁତ ଭେରାଇଟି ଏବେ ମାର୍କେଟରେ ଆଭେଲେବୁଲ୍ ଅଛି। କ'ଣ କେବେ ସାରୁର ଚିପ୍ସ ଖାଇଛନ୍ତି? ସାରୁ ମାନେ ପାଣି ସାରୁ। ପାଣି ସାରୁର ଚିପ୍ସ କେବେ ଟ୍ରାଏ କରିଛନ୍ତି? କରିନାହାନ୍ତି ନା? ତ ଚାଲନ୍ତୁ, ଆଜି ଆମେ ପାଣି ସାରୁ ଚିପ୍ସ ଟ୍ରାଏ କରିବା। ପ୍ରଥମେ ପାଣି ସାରୁକୁ ଫାଷ୍ଟ ଆଣିକି ତାକୁ ଭଲ ଭାବେ ଚୋପା ସଫା କରିକି ତାକୁ ଛଡ଼େଇ ନେବେ। ତାପରେ ଏମିତି ଗୋଟେ ଗ୍ରେଟର ନେବେ, ଯେଉଁଥିରେ ଚିପ୍ସ ବାଲା କଟରରେ ତାକୁ ଏମିତି ଚିପ୍ସ ସାଇଜ୍ରେ ସବୁ କାଟି ନେବେ। ଦେଖିପାରୁଛନ୍ତି ମୁଁ କେମିତି କାଟିଛି? ସବୁ ବଢ଼ିଆ ସୁନ୍ଦର ଗୋଟା ଗୋଟା ହେଇକି ହେଇଛି। ଦେଖିପାରୁଥିବେ ଚିପ୍ସ ସବୁ ତାର ମୋଟେଇ କେମିତି ଅଛି, ପୁରା ପରଫେକ୍ଟ ମୋଟେଇ ସହିତ ବଢ଼ିଆ ଦେଖା ବି ଯାଉଛି। ଏମିତି ସବୁ କାଟି ସାରିଲା ପରେ ତାକୁ କ'ଣ କରିବେ ନା, ଭଲ ଭାବେ ଟିକେ ପାଣିର ଆଗରେ ଧୋଇ ନେବେ। ଦୁଇ ତିନି ଥର ପାଣିର ଧୋଇ ନେବେ। ଯଦି ଆପଣଙ୍କ ହାତ କୁଣ୍ଡେଇ ହେଉଛି ତ ଗ୍ଲୋଭ୍ସ ୟୁଜ୍ କରିପାରନ୍ତି। ଧୋଇ ସାରିଲା ପରେ ତାପରେ ଏବେ ଆମେ ତାକୁ ଟିକେ ହାଲକା ଟିକେ ସିଝେଇବା। ତ ସିଝେଇବା ପାଇଁ ଗୋଟେ ଜାଗାକୁ ନେଇଯିବେ। ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ହଳଦୀଟା ଟିକେ କଲର୍ ଭଲ ଆସିବା ପାଇଁ ପକାଇବେ। ପକାଇ ତାକୁ ଭଲ ଭାବେ ସବୁ ଗୋଳେଇ ନେବା। ଗୋଳେଇକି ଖାଲି ହାଲକା ଟିକେ ସିଝିବା ଯାଏ ତାକୁ ଫୁଟେଇବା। ଗ୍ୟାସରେ 5ରୁ 7 ମିନିଟ୍ ଯାଏ ଫୁଟେଇଲା ପରେ ଆମର ଚିପ୍ସ ହାଲକା ସିଝିଯିବ। ୟାକୁ ବେଶୀ ସିଝେଇବେନି। ହାଲକା ସିଝିଗଲା ପରେ ଦେଖିପାରୁଥିବେ, ଏଠି ମୋର ଚିପ୍ସ ପୁରା ହାଲକା ସିଝିଗଲାଣି। କଞ୍ଚା ଅଂଶ ତାର ନାହିଁ ଜମା। ପୁରା ସିଝେଇବେନି, ମାନେ ମିଡ଼ିୟମ୍। କଞ୍ଚା ଦେଖା ଯାଉଥିବନି କି ପୁରା ଅଧିକ ସିଝିବନି, ମିଡ଼ିୟମ୍ ତାକୁ ସିଝେଇବେ। ଏବେ ତାକୁ ଛାଣିକି ଗୋଟେ ଜାଗାକୁ କାଢ଼ି ନେବା, ଯାହାଦ୍ୱାରା ପାଣି ଯେମିତି ସବୁ ନିଗିଡ଼ି ଯିବ। ପାଣି ନିଗିଡ଼ି ଗଲା ପରେ ଏବେ ଆମେ ତାକୁ ଖରାରେ ନେଇକି ତାକୁ ଶୁଖେଇଦେବା। ଏମିତି ଗୋଟେ ପଲିଥିନ୍ ପକାଇଦେବା। ପଲିଥିନ୍ ପକାଇ ଦେଇକି ଗୋଟେ ଗୋଟେ କରିକି ସବୁଆଡ଼େ ଚିପ୍ସ ତାକୁ ଖେଳେଇ ଦେଇକି ଖରାରେ ଶୁଖେଇଦେବା। ପୁରା ଟାଣ ଖରା ଯେଉଁଦିନ ଥିବ, ସେଇଦିନ ହିଁ ଚିପ୍ସ ବନେଇବେ, ଯାହାଦ୍ୱାରା ଗୋଟେ ଦିନରେ ହିଁ ଚିପ୍ସ ଶୁଖି ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ, 1ରୁ 1.5 ଦିନ ଭିତରେ ଚିପ୍ସ ମୋର ଶୁଖିକି ପୁରା ରେଡ଼ି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିକି ଦେଖିବା କେମିତି ହେଉଛି। ଚିପ୍ସକୁ ଆଣିବେ, ତେଲ ପୁରା ଗରମ କରିକି ତାକୁ ପକାଇଦେବେ। ଦେଖିପାରୁଥିବେ, ସାଇଜ୍ ତାର ଯେତିକି ଥିଲା ତାର ଡବଲ୍ ହେଇଯାଇଛି ସାଇଜ୍। ଦେଖାଯାଉଛି ବି ବହୁତ ବଢ଼ିଆ। ସାରୁ ଚିପ୍ସର ଟିକେ କଲର୍ ଟିକେ ଚେଞ୍ଜ ହେଇଥିଲା, ଯେହେତୁ ମୁଁ ଟିକେ ହାଲକା ହଳଦୀ ପକାଇଥିଲି। ଆପଣ ଭାବିବେନି ଯେ ଏଇଟା ପୋଡ଼ି ଯାଇଛି ବୋଲି। ଜମା ବି ପୋଡ଼ିନି। ତା କଲର୍ଟା ହିଁ ଠିକ୍ ସେମିତି ଥିଲା। ଖାଇବା ପାଇଁ କିନ୍ତୁ ବହୁତ ଭଲ ଲାଗୁଥିଲା। ଯଦି ଆପଣଙ୍କୁ ସାରୁ ଖାଇବାକୁ ଭଲ ଲାଗେ ତ ତାହେଲେ ଏ ଚିପ୍ସଟା ତିଆରି କରିକି ଖାଇବେ। ନହେଲେ ମୁଁ ତ କହିବି ସାରୁ ଠାରୁ ଆଳୁ ଚିପ୍ସ ହିଁ ବେଟର୍। ଯେଉଁମାନଙ୍କୁ ଆଳୁ ପସନ୍ଦ ନୁହେଁ ତ ସେମାନେ ସାରୁ ଚିପ୍ସ କରିକି ଖାଇପାରିବେ। ପୁରା ପରଫେକ୍ଟ ଚିପ୍ସ ହେଇଛି। ଦେଖିବେ, ଭାଙ୍ଗିଲା ମାତ୍ରେ ହିଁ ଗୁଣ୍ଡ ହେଇଯାଉଛି। ପୁରା କ୍ରିସ୍ପି ବନିଛି। ଏଥିରେ ହାଲକା ଟିକେ ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ପକାଇଦେବେ, ରେଡ଼ି ହେଇଯିବ ଆମର ସାରୁ ଚିପ୍ସ। ପୁଣି ଥରେ କହିବି, ଯଦି ସାରୁ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଚିପ୍ସ ବନାନ୍ତୁ, ନହେଲେ ଆପଣ ୟାକୁ ବନାନ୍ତୁନି, ଆଳୁ ଚିପ୍ସ ହିଁ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।